ଆମକୁ ଦୟାନିଧି କଣ୍ଟ ଲଛିଟା ଅତାବିରା ଥାନାର ତାଙ୍କ ରିପୋର୍ଟରେ ତାଙ୍କୁ ଭେଡ଼େନ ଥାନାର ବୁର୍ଦ୍ଧା ଗାଁର ପଦ୍ମଲୋଚନ ଭୋଷାଗର ତାଙ୍କୁ ପୋଲିସ ହୋମଗାର୍ଡ ଚାକିରି କରାଇଦେବା ପାଇଁ କହି 57,000 ଟଙ୍କା ଠକି ନେଇଯାଇଛନ୍ତି ଏବଂ ସେହି ସମ୍ପର୍କରେ ତାଙ୍କର ଯେଉଁ ରିପୋର୍ଟକୁ ଆଧାର କରି ଆମେ ଅତାବିରା ଥାନାରେ ପିଏସ୍ କେସ୍ ନମ୍ବର 13/10 ଦିନ ରେଜିଷ୍ଟ୍ରେସନ କଲୁ ଅଣ୍ଡର ସେକ୍ସନ 420 and 506 ଆଇପିସି। ତାପରେ ଆମେ ପଚରାପଚରି କଲୁ, ସେ 37,000 ଟଙ୍କା SBI ଆକାଉଣ୍ଟରେ ନେଇଛନ୍ତି ଆଉ 20,000 ଟଙ୍କା ଫୋନ ପେରେ ନେଇଛନ୍ତି। ତାଙ୍କୁ ପୋଲିସ ଚାକିରି କରାଇଦେବା ହୋମଗାର୍ଡ ଚାକିରି କରାଇଦେବା ପାଇଁ କହିକି ତାଙ୍କୁ ଠକିଛନ୍ତି, ସେଥିପାଇଁ ଆମେ ଆଜି ପଦ୍ମଲୋଚନ ଭୋଷାଗର ନିଜକୁ ଟ୍ରାଫିକ କୋଅର୍ଡିନେଟର, ୱେଷ୍ଟର୍ଣ୍ଣ ଓଡ଼ିଶା ଟ୍ରାଫିକ କୋଅର୍ଡିନେଟର ବୋଲି ନିଜକୁ ପରିଚୟ ଦେଇ ସେ ଟ୍ରାଫିକ ଆୱାରନେସ୍ କରୁଛନ୍ତି ବୋଲି ସବୁଆଡ଼େ କୁହନ୍ତି ଏବଂ ସେ ବର୍ତ୍ତମାନ ତ କେବଳ ଏ ଦୟାନିଧି କଣ୍ଟାଙ୍କର ରିପୋର୍ଟ ଆଧାରରେ କେସ୍ ହୋଇଛି ଏବଂ ବିଶ୍ୱସ୍ତ ସୂତ୍ରରୁ ଆମେ ଜାଣିବାକୁ ପାଉଛୁ ଯେ ସେ ଆଉ କେତେ ଜଣ ବି ଭିକ୍ଟିମ୍ ଅଛନ୍ତି। ନାଇଁ, ସେ ତ ରେଜିଷ୍ଟ୍ରେଡ଼ ସଂସ୍ଥା ନୁହେଁ, କିନ୍ତୁ ସେ ଟାଇମ୍ ଟୁ ଟାଇମ୍ ସେ ଟ୍ରାଫିକ ଆୱାରନେସ୍ କରନ୍ତି ବୋଲି ଯାହା ଆମ ପାଖରେ ଖବର ଅଛି ଆଉ ସେ ଟ୍ରାଫିକ ଆୱାରନେସ୍ କାର୍ଯ୍ୟକ୍ରମରେ ତାଙ୍କର ସେହି ପରିଚୟ ଦେଇକି ସେ ଆଉ କିଛି ଲୋକଙ୍କୁ ଠକିଛନ୍ତି ବୋଲି ଯାହା ଶୁଣିବାକୁ ମିଳୁଛି ଆମେ ତାକୁ ତଦନ୍ତ ପରିସରଭୁକ୍ତ କରିଛୁ ଏବଂ ତଦନ୍ତ ପ୍ରକ୍ରିୟା ଏହି ପ୍ରକାର ଅଭିଯୋଗ ତ ଆମେ ଜାଣିନାହୁଁ, ଯେହେତୁ ସେ ଟ୍ରାଫିକ କୋଅର୍ଡିନେଟର ନିଜକୁ କହୁଥିଲେ ଏବଂ ଟ୍ରାଫିକ ଆୱାରନେସ୍ କରିବା ଗୋଟେ ଭଲ କାମ ବୋଲି ହୁଏତ ସେ ତାଙ୍କର ଆକ୍ସେସ୍ ଥାଇପାରେ ଅନ୍ୟ ଅଫିସରମାନଙ୍କ ସହିତ। ଆମେ ସବୁ ଥାନାକୁ ଇଣ୍ଟିମେସନ ଦେଇଦେଇଛୁ, ଯେଉଁଠି ତାଙ୍କ ନାଁରେ ଯେଉଁଠି ସେ ଏ ପ୍ରକାର କାମ କରିଥିବେ ବା ଠକିଥିବେ ଯେଉଁଠୁ ଖବର ଆସିବ ସେହି ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି। ହଁ, ସେ ଭେଡ଼େନ ଥାନାରେ 2010-2014 ମସିହା ପର୍ଯ୍ୟନ୍ତ ପୋଲିସ ହୋମଗାର୍ଡ ରୂପେ କାମ କରୁଥିଲେ।